24 ବର୍ଷ ଶାସନ କରିବା ଭିତରେ ମାନବ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଶାସନ କରିବା ପ୍ରଣାଳୀ ସେ କରିଛନ୍ତି ତାକୁ ମଧ୍ୟ ବିରୋଧୀ ଦଳ ମାଧ୍ୟମ ତାକୁ ବାହାବା କହୁଛନ୍ତି ଏପରିକି କେନ୍ଦ୍ରରେ ଆମ ଶାସନ ଅନ୍ୟମାନେ ଥିଲେ ମଧ୍ୟ ଉଚ୍ଚ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ଠାରୁ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ବୁଲି ଆସୁଛନ୍ତି ତାଙ୍କୁ ପ୍ରଶ୍ନ କରିଛନ୍ତି ଆପଣ ଟିକେ ଏଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କରୋନା ସମୟରେ ଯେଉଁ ପ୍ରକାର ସେ ପଦକ୍ଷେପ ନେଲେ ଅକ୍ସିଜେନ୍ ଯୋଗାଇଲେ ଆଉ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଯେଉଁ ଆସି ମାଗଣା ଚିକିତ୍ସା କଲେ ଏଇ ଯେଉଁ ପ୍ରକାର ଶାସନ ସେ ଓଡ଼ିଶାକୁ ବିକାଶ ଆଡ଼କୁ ନେଇଯାଉଛନ୍ତି ସେଥିରେ ସେ ନିଶ୍ଚୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭଳିଆ ସେ ମଧ୍ୟ ବିଶ୍ୱବିଖ୍ୟାତ ତାଙ୍କୁ ମଧ୍ୟ ଏପରିକି ଭାରତ ବାହାରେ ମଧ୍ୟ ତାଙ୍କୁ ଅନୁସରଣ କରୁଛୁ 24 ବର୍ଷ ଶାସନ କରିବା ଭିତରେ ମାନବ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଶାସନ କରିବା ପ୍ରଣାଳୀ ସେ କରିଛନ୍ତି ତାକୁ ମଧ୍ୟ ବିରୋଧୀ ଦଳ ମାଧ୍ୟମ ତାକୁ ବାହାବା କହୁଛନ୍ତି ଏପରିକି କେନ୍ଦ୍ରରେ ଆମ ଶାସନ ଅନ୍ୟମାନେ ଥିଲେ ମଧ୍ୟ ଉଚ୍ଚ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ଠାରୁ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ବୁଲି ଆସୁଛନ୍ତି ତାଙ୍କୁ ପ୍ରଶ୍ନ କରିଛନ୍ତି ଆପଣ ଟିକେ ଏଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କରୋନା ସମୟରେ ଯେଉଁ ପ୍ରକାର ସେ ପଦକ୍ଷେପ ନେଲେ ଅକ୍ସିଜେନ୍ ଯୋଗାଇଲେ ଆଉ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଯେଉଁ ଆସି ମାଗଣା ଚିକିତ୍ସା କଲେ ଏଇ ଯେଉଁ ପ୍ରକାର ଶାସନ ସେ ଓଡ଼ିଶାକୁ ବିକାଶ ଆଡ଼କୁ ନେଇଯାଉଛନ୍ତି ସେଥିରେ ସେ ନିଶ୍ଚୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭଳିଆ ସେ ମଧ୍ୟ ବିଶ୍ୱବିଖ୍ୟାତ ତାଙ୍କୁ ମଧ୍ୟ ଏପରିକି ଭାରତ ବାହାରେ ମଧ୍ୟ ତାଙ୍କୁ ଅନୁସରଣ କରୁଛୁ।